ଘଣ୍ଟାର କଳା କାହାଣୀ। ଫୋନ୍ କରି ବଞ୍ଚିବା ପାଇଁ ଗୁହାର। ସ୍ୱପ୍ନ ନୁହେଁ, କୋଟା ପାଲଟିଛି ଆତ୍ମହତ୍ୟାର ହବ। ଛାତ୍ରଛାତ୍ରୀଙ୍କ ପାଇଁ କାଳ କୋଟାର କୋଠରୀ। କୋଚିଂ ହବ ଭାବେ ପରିଚିତ ରାଜସ୍ଥାନର କୋଟାରେ ଆତ୍ମହତ୍ୟା କରୁଛନ୍ତି ଜଣକ ପରେ ଜଣେ ଛାତ୍ର। ଲଗାତାର ଛାତ୍ର ଆତ୍ମହତ୍ୟା ବୃଦ୍ଧି ପାଇବା ଘଟଣା ଏବେ ଚିନ୍ତା ବଢ଼ାଇଛି। ରବିବାର ପରୀକ୍ଷା ପରେ ଦୁଇ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା ସାରା ଦେଶକୁ ଥରାଇ ଦେଇଥିବା ବେଳେ ଏବେ କୋଟା ଛାଡ଼ିବା ପାଇଁ ଛାତ୍ରଛାତ୍ରୀ କରୁଛନ୍ତି ନିବେଦନ। ଏହି ଦୁଇ ଜଣଙ୍କୁ ମିଶାଇ ଚଳିତ ମାସରେ ଛଅ ଜଣ ଓ ଚଳିତ ବର୍ଷର ଆଠ ମାସ ମଧ୍ୟରେ ମୋଟ ଚବିଶ ଛାତ୍ର ଆତ୍ମହତ୍ୟା କଲେଣି। ଏକ ରିପୋର୍ଟ ଅନୁସାରେ କୋଟାରେ ରହି ପାଠ ପଢ଼ୁଥିବା ପିଲାମାନଙ୍କ ନିକଟରେ ଫୋନ୍ ଦ୍ୱାରା କାଉନ୍ସେଲିଂ କରାଯାଇଥିଲା, ଯେଉଁଥିରେ ଅନେକ ପିଲା ପାଠର ଚାପ ଓ ଭବିଷ୍ୟତକୁ ନେଇ ବେଶ ଚିନ୍ତିତ ଥିବା କହିଛନ୍ତି। ଏମାନଙ୍କ ଭିତରୁ କିଛି ଆଉ ବଞ୍ଚିବାକୁ ଚାହିଁନଥିବା ପାଇଁ କହିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ କୋଟା ପ୍ରଶାସନ ଓ ଅଭିଭାବକ। ସେ ଗୋଟେ ଟ୍ୟାଲେଣ୍ଟେଡ୍ ପିଲା ଯେ ଆଶା କରି ଯାଉଛି, ବହୁ ବାପା ଭାବୁଛନ୍ତି ଯେ ପିଲାଙ୍କୁ IIT ଯିବ କି NEET ଜଏନ୍ କରିବ କି ଏଇଭଳିଆ ଏକ୍ଜାମ୍ ପାସ୍ କରିବ। ଯଦି ସେ ସୁସାଇଡ୍ କରୁଛି, ଆପଣ ଚିନ୍ତା କରନ୍ତୁ, ସେ ସୁସାଇଡ଼୍ଟା ହେଉଛି ଏକ୍ସଟ୍ରିମ୍ ଷ୍ଟେପ୍। କ'ଣ ପାଇଁ ଗୋଟେ ୟଙ୍ଗ୍ ପିଲା ଯାହା ସାମ୍ନା ପୁରା ଜୀବନ ଅଛି ଏତେ ଏକ୍ସଟ୍ରିମ୍ ଷ୍ଟେପ୍ ନେଉଛନ୍ତି? ତା'ପରେ ନିଶ୍ଚୟ କେଉଁଠି ନା କିଛି ବେଶୀ ମେଣ୍ଟାଲ୍ ପ୍ରେସର୍ ରହୁଥିବ ଯେ ପିଲା ବରଦାସ୍ତ କରିପାରୁନାହାନ୍ତି। ଏହି ଘଟଣା ପରେ କୋଟା ଜିଲ୍ଲାପାଳ ଆଗାମୀ ଦୁଇ ମାସ ଯାଏଁ କୋଟାର କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ ପରୀକ୍ଷା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଟାରେ ଛାତ୍ର ଆତ୍ମହତ୍ୟା ଘଟଣା ବଢ଼ି ଚାଲିଥିବାରୁ ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପରିସ୍ଥିତି ସମୀକ୍ଷା କରିବା ସହ ଆତ୍ମହତ୍ୟା ରୋକିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତ ପିଲାମାନେ ବୁଝିପାରୁନାହାନ୍ତି, ସେ ଭାବୁଛନ୍ତି ଯଦି ମୁଁ ଏକ୍ଜାମ୍ରେ ସ୍କୋର କରିପାରିଲିନି, ସ୍ପେଶାଲି ଏଇଟା ତ ଟେଷ୍ଟବାଲା, ଏଇଟା ତ ଗୋଟେ ଟ୍ରାଏଲ୍ଟା, ଇଟ୍ ଇଜ୍ ନଟ୍ ଏ ଫାଇନାଲ୍ କି JEE ତମେ ଫେଲ୍ କଲ କି ତମେ NEET ଫେଲ୍ କଲ, ଦିସ୍ ଇଜ୍ ନଟ୍ ଦ ଏଣ୍ଡ। ଯେ ଏଠି ଯଦି ମୁଁ ହେଇପାରିଲିନି ଆଉ କିଛି ହେଇପାରିବିନି, ସେଇ ଫିଲିଙ୍ଗସ୍ଟା ଯଦି ଯିବ ତାପରେ ପିଲାମାନେ ରିଲାକ୍ସ ହେଇକି ରହିବେ। କୋଟାକୁ ପ୍ରତିବର୍ଷ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ କୋଚିଂ ପାଇଁ ଆସିଥାନ୍ତି। ସୂଚନା ଅନୁସାରେ 2015 ପରଠାରୁ କୋଟାରେ ଛାତ୍ରଙ୍କ ଆତ୍ମହତ୍ୟା ସଂଖ୍ୟା ଚଳିତ ବର୍ଷର ସବୁଠାରୁ ଅଧିକ ରହିଛି। 2022 କୋଟାରେ 15 ଜଣ ଛାତ୍ର ଆତ୍ମହତ୍ୟା କରିଥିବା ବେଳେ 2019 18 ଜଣ, 2018 20 ଜଣ ଏବଂ 2017 7 ଜଣ ଆତ୍ମହତ୍ୟା କରିଥିଲେ। ହେଲେ କୋଟାରେ ଚଳିତ ବର୍ଷ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 24 ପହଞ୍ଚିଛି, ଯାହା ସବୁଠାରୁ ଚିନ୍ତାଜନକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।